ଜୟ ଜଗନ୍ନାଥ। ବାରମ୍ବାର ବିକ୍ଷୋଭ, ଧାରଣା ଦେବା ପରେ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ନିଜର ଦାବି ଜଣାଇଛନ୍ତି। ଚାଳକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ, ରାସ୍ତାରେ ଗାଡ଼ି ପାର୍କିଂ ଓ ଚଳାଚଳ ବିଶ୍ରାମାଗାର ନିର୍ମାଣ, 55 ବର୍ଷ ପରେ ପେନ୍ସନ୍ ବ୍ୟବସ୍ଥା କରିବା, ଦୁର୍ଘଟଣାରେ ପ୍ରାଣ ହେଉଥିବା ଚାଳକଙ୍କ ପାଇଁ 20 ଲକ୍ଷ ଟଙ୍କାର ବୀମା ବ୍ୟବସ୍ଥା, ଅକର୍ମଣ୍ୟ ଚାଳକଙ୍କ ପାଇଁ 10 ଲକ୍ଷ ଟଙ୍କାର ବୀମା ବ୍ୟବସ୍ଥା, ଗୃହ ନିର୍ମାଣ ସହାୟତା ବାବଦରେ 5 ଲକ୍ଷ ଟଙ୍କା ପ୍ରଦାନ, ସେମାନଙ୍କ ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ଆର୍ଥିକ ସହାୟତା ଆଦି 10ଟି ଦାବି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ତେବେ ଡିସେମ୍ବର 15 ତାରିଖ ସୁଦ୍ଧା ସେମାନଙ୍କ ଦାବି ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ସଂଘର ସଦସ୍ୟ ସୁମନ ଅଲତିଆ ଗଣମାଧ୍ୟମକୁ କହିଛନ୍ତି। ଦାବି ପୂରଣ ନ ହେଲେ ରାସ୍ତାରେ ସମସ୍ତ ଜିଲ୍ଲାର ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ସୂଚନାଯୋଗ୍ୟ, ଗତବର୍ଷ ଅକ୍ଟୋବରରେ ଏ ସମସ୍ତ ଦାବି ନେଇ ମହାସଂଘ ହଜାର ହଜାର ଡ୍ରାଇଭର ରାଜଧାନୀରେ ଶୋଭାଯାତ୍ରା କରି ରାସ୍ତାଘାଟ ଜାମ୍ କରିଥିଲେ। ପୁଣିଥରେ ଚଳିତ ବର୍ଷ ଏପ୍ରିଲରେ ସେମାନେ ହାତରେ ଠେଙ୍ଗା ବାଡ଼ି ଧରି ରାଜଧାନୀରେ ଚକା ଜାମ୍ କରିଥିଲେ। ପୂରା ରାଜଧାନୀ ଅଚଳ ହୋଇପଡ଼ିଥିଲା। ଏହାକୁ ନେଇ ସେହିଦିନ ଲୋୟର ପିଏମ୍ଜି ରଣକ୍ଷେତ୍ର ପାଲଟିଥିଲା। ଗତ 8 ତାରିଖ ଦିନ ପୁଣି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଦାବି ଜଣାଇବା ପାଇଁ ପଲାସୁଣିଠାରୁ ନବୀନ ନିବାସ ପର୍ଯ୍ୟନ୍ତ ଦଣ୍ଡବତ ଯାତ୍ରା କରିଥିଲେ। ମାଷ୍ଟରକ୍ୟାଣ୍ଟିନ୍ ଛକରେ ପୋଲିସ ବାଧା ଦେବାରୁ ସେମାନେ ଆଉ ଆଗକୁ ବଢ଼ି ପାରିନଥିଲେ। ତେଣୁ ସେମାନେ ମାଷ୍ଟରକ୍ୟାଣ୍ଟିନ୍ ଛକରେ ରାତିସାରା ଅନିଦ୍ରା ହୋଇ ବସି ରହିଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚି